ବାହାଘର ସିଜନଟା ଚାଲିଛି। ନୂଆ ନୂଆ ଝିଅ ମାନେ ନୂଆ ନୂଆ ବୋହୂ ହଉଛନ୍ତି, ତ ଭାବିଲି କିଛି ଗୋଟେ ନିଜର ପର୍ସନାଲ ଟିପ୍ସ ସବୁ ସେୟାର କରିଦେବି। ବାହାଘରରେ ନୂଆ ବୋହୂ ହବାର ଗୋଟେ ଫାର୍ଷ୍ଟ ବଢିଆ ରୁଲ ହଉଛି, ଘରେ ଯୋଉ ଡାକୁଥିଲେ ବୋଉ, ଏମିତି ଡାକିବନି। ପୁରା ଧୀରେ ଡାକିବ, ଯେମିତି ଏପଟ କାନକୁ ଏପଟ କାନ ଶୁଭିବନି। ବୋଉ, ହଁ, ପୁରା କୋକିଳ ସ୍ୱର। ମାନେ ଘର ଲୋକ ଭାବିବେ, ଓ ବୋହୂ କଣ କହୁଛି ମ, ମାନେ ବୋହୂ କଣ୍ଠରୁ ମହୁ ଝରୁଛି। ହେଲା, ତାପରେ ଯଦି କହିବେ ରୋଷେଇ, ଆଗ କନ କନ ହେଇକି ଜମା କହିବନି ଯେ ମତେ ଏଇଟା ଆସିଛି, ସେଇଟା ଆସିଛି, ସେଇଟା ଆସିଛି। ଜମା କହିବନି ଜମା। ଆଗ ଦେଖିବ, ଲୁଣ କେତେ ଖାଉଛନ୍ତି, ହଳଦୀ କେତେ ଖାଉଛନ୍ତି, କେତେ ପ୍ରକାରିଆ ଖାଉଛନ୍ତି, କେମିତି ବନଉଛନ୍ତି। କନ କନ ହେଇକି ବନେଇବ, ସବୁ ପୋଡି ଯାଉଥିବ, ଲୁଣ ପଡୁନଥିବ, ହଳଦୀ ପଡୁନଥିବ, ସଦା ଖାଇବ ନା ମର। ଯଦି ପଚାରିବ ତମ ଫେଭରେଟ କାମ କଣ, ଜମା କହିବନି ମୋ ଭଳିଆ ଭୁଲ ଜମା କରିବନି। କହିବନି ଯେ ମତେ ବାସନ ଧୋଇ, ମାନେ ବାସନ ଧୋଇବା, ଲୁଗା ସଫା କରିବା ମୋ ଫେଭରେଟ କାମ, ମୁଁ ଜୀବନ ଯାକ କେବଳ ବାସନ ଧୋଉଛି ଆଉ ଲୁଗା ସଫା କରୁଛି। ତୁମେ ଜମା କହିବନି। କହିବ, ମୁଁ ତ ଜଷ୍ଟ କଲେଜରେ ପାଠ ପଢୁଥିଲି, ବାହା ହେଇଗଲି। ଆଉ ଜଷ୍ଟ ମାନେ ଚାକିରି ତ କରୁଥିଲି, ବାହା ହେଇଗଲି, ଘର କାମ କଲି କେତେବେଳେ। ଯଦି ବାସନଟା ମାଜିଦେଲୁ, କେମିତି ମାଜନ୍ତି, ମାନେ ପ୍ରେମରେ କହିବ, ଜମା ଝଗଡ଼ା ନାହିଁ, प्यार से କହିବ, କେମିତି ମାଜନ୍ତି? ତାପରେ ସେ ଦେଖେଇବେ ମାଜିକି କେମିତି। ତମେ ମାଜିବ 2 ଘଣ୍ଟା। ଦିଟା ବାସନ ପଡ଼ିଥିବ, 2 ଘଣ୍ଟା ମାଜିବ, 2 ଘଣ୍ଟା ଧୋଇବ ବାସନଟା। ସେ ବହୁତ ପରିଶ୍ରମ ବହୁତ କରୁଛି, କିନ୍ତୁ ବାସନ ଗଳିଆ ଛାଡୁନି। ଲୁଗା ସଫା 4 ଘଣ୍ଟା କରିବ। ଗାଧୁଆ ଘରେ କବାଟ ଦେଇ ଶୋଇ ପଡିବ, 2 ଘଣ୍ଟା ପରେ ଉଠିକି ଆସିବ, ଧୋଇ ଦେଇକି ଆସିବ। ଜଣେ